ମାତ୍ର 60 ଟଙ୍କାରେ ପୁରା ପେଟ ପୁରା ପ୍ରସାଦ। ଆଜ୍ଞା ହଁ, ଚାଲନ୍ତୁ ବୁଲିଯିବା ଶ୍ରୀ ଜଗନ୍ନାଥ ମନ୍ଦିରକୁ, ଯାହାକି ରେମୁଣାର ମାତ୍ର 9ରୁ 10 କିଲୋମିଟର ଡିଷ୍ଟାନ୍ସ ଆମର ଦୁର୍ଗାଦେବୀରେ ନୂଆ ପ୍ରତିଷ୍ଠା ହେଇଛି। ଆଉ ଆପଣ ଏଠିକି ଆସିଲା ମାତ୍ରେ ଠାକୁରଙ୍କ ଦର୍ଶନ ସହିତ ମନ୍ଦିର ଆଗରେ ଥିବା ପୋଖରୀରେ ବୋଟିଂର ମଜା ସହିତ ଫୁଲ ବଗିଚାର ଆନନ୍ଦ ବି ନେଇପାରିବେ। ତା ସହିତ ମନ୍ଦିର ଚାରିପାଖର ବୁଲିବାର ସେ ଯେଉଁ ଆନନ୍ଦ, ଆଉ ଆପଣ ଏଠିକି ଆସିଲା ମାତ୍ରେ ଯିବା ପାଇଁ ମନ ହେବନି। ଆଉ ଆପଣ ଏଠିକି ଆସିଲା ମାତ୍ରେ ଏଇଭଳିଆ ନାଲୁ ସେଟ୍ କରି ବି ଦର୍ଶନ ବି କରିବେ। ଆଉ ମନ୍ଦିର ଠାକୁରଙ୍କ ଦର୍ଶନ ସହିତ ପ୍ରସାଦର ବି ବ୍ୟବସ୍ଥା ରହିଛି, ଯାହାକି ପ୍ରାୟ 12ଟାରୁ 12:30 ଭିତରେ ପ୍ରସାଦ ପ୍ରସ୍ତୁତ ହେଇଯାଉଛି। ଏଠି ପ୍ୟାକିଂ ସହିତ ବସିକି ଖାଇବାର ବି ବ୍ୟବସ୍ଥା ରହିଛି। ଆପଣ ଚାହିଁଲେ ବସିକି ବି ଖାଇପାରିବେ, ପ୍ୟାକିଂ ବି ନେଇପାରିବେ। ସେଥିପାଇଁ ଆମେ ପ୍ୟାକିଂ ନେଇକି ପଳେଇ ଆସିଥିଲୁ, ଯାହାକି ଏତେ ସୁନ୍ଦର ଥିଲା ଯେ ବହୁତ ସୁନ୍ଦର ଲାଗୁଥିଲା। ଆଉ ଗୋଟେ ପ୍ରଶ୍ନ ଥିଲା, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଛଡ଼ା ଆଉ କେଉଁ ଦେବୀଙ୍କ ମନ୍ଦିରରେ 22ଟି ପାହାଚ ରହିଛି? ଯେଉଁମାନେ ଜାଣିଛନ୍ତି ଟିକେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ଜାଣିପାରିବେ। ମୁଁ ମୋର ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି।